ଓଶୋ ଦକ୍ଷିଣ ଭାରତର ଜଣେ ଯୋଗୀଙ୍କ କାହାଣୀ କୁହନ୍ତି, ଯିଏ 3ଟି ୟୁନିଭର୍ସିଟିରେ ବିଷ ପିଇବାର ପରୀକ୍ଷଣ କରିଦେଇଥିଲେ। ତାଙ୍କ ପରୀକ୍ଷଣରେ ଏହା କରୁଥିଲେ କି ସେ ବିଷ ପିଅନ୍ତି ଏବଂ ଅଧଘଣ୍ଟା ପରେ ପରିସ୍ରା ଦ୍ୱାରା ପୁନଃ ସେହି ବିଷକୁ ବାହାର କରିଦିଅନ୍ତି। ଡାକ୍ତରମାନେ ଯୋଗୀଙ୍କ ଏକ୍ସରେ କଲେ, କିନ୍ତୁ ଯୋଗୀଙ୍କ ଶରୀରରେ କୌଣସି କ୍ଷତ ସେମାନେ ପାଇପାରିଲେ ନାହିଁ। ଯୋଗୀଙ୍କୁ ପଚାରିବାରୁ ସେ କହିଲେ କି, ମୁଁ ମୋର ପୂର୍ଣ୍ଣ ଶ୍ରଦ୍ଧାର ସହ ନିଜ ଶରୀର ଏବଂ ମନକୁ କୁହେ କି ମୁଁ ବିଷକୁ ସ୍ୱୀକାର କରିବି ନାହିଁ। ଏହା ହିଁ ମୋର ଅଭ୍ୟାସ ରହିଯାଇଛି। ପରନ୍ତୁ ରଙ୍ଗୁନ ୟୁନିଭର୍ସିଟିରେ ପରୀକ୍ଷଣ ସମୟରେ ଟିକେ ଭୁଲ ହୋଇଗଲା। ସେହି ପରୀକ୍ଷଣ ସମୟରେ ଏହା ହୋଇଥିଲା କି ବିଷ ପାନର ଅଧଘଣ୍ଟା ପରେ ମଧ୍ୟ ପରିସ୍ରା ଆସିଲା ନାହିଁ। ଏହି କାରଣରୁ ଯୋଗୀଙ୍କ ମନରେ ଏକ ଶଙ୍କା ଉତ୍ପନ୍ନ ହେଲା କି ବିଷ ସତରେ ତାଙ୍କ ଶରୀରରେ ମିଶିତ ଯାଇନି। ଏହାପରେ ତାଙ୍କ ଦେହ ଖରାପ ହେବା ଆରମ୍ଭ ହେଲା ଏବଂ କିଛି ସମୟ ପରେ ସେ ମୃତ୍ୟୁବରଣ କଲେ। ଓଶୋ କୁହନ୍ତି କି ବିଶ୍ୱାସରେ ବହୁତ ଶକ୍ତି ଥାଏ। ଏହା ଏତେ ଶକ୍ତିଶାଳୀ କି ବିଷକୁ ମଧ୍ୟ ଅକାମୀ କରିଦିଏ। ଅନ୍ୟ ପକ୍ଷରେ ସନ୍ଦେହ ହେଉଛି ବିଶ୍ୱାସର ବିପରୀତ ଏବଂ ଏହା ଏତେ ମାତ୍ରାରେ ଘାତକ କି ଯୋଗୀଙ୍କ ଭଳି ପ୍ରବଳ ଇଚ୍ଛାଶକ୍ତିଧାରୀ ମଣିଷର ବିନାଶ କରିବାରେ ସମର୍ଥ ହୋଇଥାଏ।